ରବିବାରରେ ବ୍ରତ ପାଳନ କଲେ ମନୋକାମନା ସଫଳ ହୁଏ। ସୋମବାରରେ ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବଢ଼େ, ମନୋକାମନା ପୂରଣ ହୁଏ। ମଙ୍ଗଳବାରରେ ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୁଏ, ସନ୍ତାନଙ୍କର ମଙ୍ଗଳ ହୁଏ। ଗୁରୁବାରରେ ବ୍ରତ ପାଳନ କଲେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ। ଶୁକ୍ରବାରରେ ବ୍ରତ ପାଳନ କଲେ ସନ୍ତାନ ସନ୍ତତିଙ୍କ ମଙ୍ଗଳ ହୁଏ, ଉତ୍ତମ ପତ୍ନୀ ପ୍ରାପ୍ତି ହୁଏ। ଶନିବାରରେ ବ୍ରତ ପାଳନ କଲେ ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ଆଶା କରୁଛି କେଉଁ ବାରରେ କେଉଁ ବ୍ରତ ପାଳନ କଲେ ଆପଣଙ୍କର ମଙ୍ଗଳ ହେବ ଆପଣ ଭଲ ଭାବେ ବୁଝିପାରିଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ବନ୍ଧୁଗଣ।